ଆସିଥିଲି ତୁମ ଭକତ ହେଇ ସବୁ ହେଇ ଫେରି ଯାଉଛି ମୁଁ ମୋ ପିଲା ଛୁଆ ମତେ ଖୋଜିଦେବେ କେତେ ତାଙ୍କ ଭଲ ମନ୍ଦ ବୁଝୁଥିବ ଟିକେ ଆଉ କାଉ କରେ ମୋର ଭରସା ନାହିଁ କଳା ମଣି ନାହିଁ କଳା ଗୋସାଇ ମୋ ସଂସାର ଚାହିଁଥିବ ଭୁଲିବ ନାହିଁ ଆସିଥିଲି ତୁମ ଭକତ ହେଇ ସବୁ ହେଇ ଆମେ ଆସିଥିଲୁ ଜୟମାଧୁର ଅପରେଟର ମହାସଂଘରୁ ସାଗର ଆଗ ଅପରେଟର ମହାସଂଘର ଥିଲା ବହୁତ କାମ କରିଛି ଆଉ ସେଥିପାଇଁ ଆମେ ଅପରେଟର ମହାସଂଘରୁ ଯାହା ଯେତିକି ହେଇପାରିବ ଆମେ ତାକୁ ସାହାଯ୍ୟ କରୁଛୁ ତ ସେ ନାହିଁ ଯଦି ଥାଆନ୍ତା ତାହେଲେ ତ ସେ ସଂଘ ପାଇଁ ବହୁତ କାମ କରିଥାନ୍ତା ଆଉ ସଡ଼ନ୍ ଏମିତିଆ ହେଲା ଯେଉଁଥିପାଇଁ କି ସଂଘ ତରଫରୁ ବି ଆମେ ସଡ଼ନ୍ କିଛି କରିପାରିଲୁନି ସେଥିପାଇଁ ଆମ ଦ୍ୱାରା ଯାହା ଯେତିକି ହେଇପାରିବ ଆମେ ତାଙ୍କୁ ସାହାଯ୍ୟ କରୁଛୁ। नमस्कार जयमाधुरी ऑपरेटर महासंघर समस्त सदस्य को बहुत बहुत धन्यवाद जे जी साहय करते से पैसा आम साहय करदेचु आम ऑपरेटर ग्रुप रे सागर जोड़ी होता से आम साहय करूँ जेकोसी ऑपरेटर भी आम ग्रुप रे जोड़ी होती साहय कर आम दायित्व यहाँ सडन है जो ऑपरेटर ग्रुप किसी भी करें ना सडन है जेहेतु आगू को जदि भी किसी प्रोब्लेम हुए ऑपरेटर ग्रुप रे ताला आम आगू साहय करूँ और जो पिला भी आम ग्रुप रे जोड़ी होकर रही आम सागे सागे साहय करने चेष्टा करूँ। धन्यवाद।